ତମେ କହିଥିଲ ଯେତେ ଦୁଃଖ ବା ଯନ୍ତ୍ରଣା ଆସୁ ଝରେଇବନି ଆଖିରୁ ଲୁହ। ତମେ କହିଥିଲ ଯେତେ ଦୁଃଖ ବା ଯନ୍ତ୍ରଣା ଆସୁ ଝରାଇବନି ଲୁହ। ତମେ ଗଲା ପରେ ଆଜି ମୁଁ ବୁଝୁଛି, ତମେ ଗଲା ପରେ ଆଜି ମୁଁ ବୁଝୁଛି, ମୋ ହସ ଠାରୁ ଲୁହ ଥିଲା ତମ ପ୍ରିୟ, ଲୁହ ଥିଲା ତମ ପ୍ରିୟ। ସମସ୍ତଙ୍କୁ ନମସ୍କାର। ଆଜିର କବିତା ତମେ ଗଲା ପରେ। ସ୍ମୃତିଟାକୁ ଆଜି ଫିଙ୍ଗିଦେଲି ବୋଲି, ସ୍ମୃତିଟାକୁ ଆଜି ଫିଙ୍ଗିଦେଲି ବୋଲି ଜହ୍ନ ଆସି କଲାବନ୍ଦୀ, ଜହ୍ନ ଆସି କଲାବନ୍ଦୀ। ଫୁଲମାନେ ସବୁ ମୁହଁ ମୋଡ଼ି, ଫୁଲମାନେ ସବୁ ମୁହଁ ମୋଡ଼ି ଦେଲେ ମତେ କେତେ ଗାଳି, ଦେଲେ ମତେ କେତେ ଗାଳି। ଚୋରଣୀ କୋଇଲି ଗୁପତେ କଥା ଫଗୁଣକୁ ଦେଲା କହି, ଚୋରଣୀ କୋଇଲି ଗୁପତେ କଥା ଫଗୁଣକୁ ଦେଲା କହି। ସ୍ୱପ୍ନ ସୁନ୍ଦରୀର ନୀଳ ନୟନରୁ, ସ୍ୱପ୍ନ ସୁନ୍ଦରୀର ନୀଳ ନୟନରୁ ଅଶ୍ରୁଧାର ଗଲା ଝରି, ଅଶ୍ରୁଧାର ଗଲା ଝରି। ପ୍ରଜାପତି ଆସି କାନରେ କହିଲା, ପ୍ରଜାପତି ଆସି କାନରେ କହିଲା, କେମିତି ଗଲ ବଦଳି, କେମିତି ଗଲ ବଦଳି। ପ୍ରିୟତମା ତୁମ ଭୁଲିଗଲା ବୋଲି, ପ୍ରିୟତମା ତୁମ ଭୁଲିଗଲା ବୋଲି। ତୁମେ କି ଯାଇଛ ଭୁଲି, ତୁମେ କି ଯାଇଛ ଭୁଲି। ସମସ୍ତଙ୍କୁ ନମସ୍କାର।